ଆଜି ଆମ ଏ ଫାଷ୍ଟ ଭିଡ଼ିଓ। ଆଗକୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ରାସନ କାର୍ଡର ଇ କେୱାଇସି କରାହେଉଛି। ଘରେ ବସି ପୁଣି ନିଜ ମୋବାଇଲରେ ଇ କେୱାଇସି କେମିତି କରିବେ, ବିଶ୍ୱାସ ହଉନି ନା? ଚାଲ, ଆମେ ଚିନ୍ ଟପାକ ଡମ୍ ଡମ୍ କରି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଆମ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିବା ଆଉ ସର୍ଚ୍ଚ କରିବା ମେରା ରାସନ 2.0। ଦେଖ, ଆସିଗଲା। ଆମେ ସଫ୍ଟୱେୟାରକୁ ଡାଉନଲୋଡ୍ କରି ମୋ ଫୋନ୍ରେ ଇନଷ୍ଟଲ୍ କରିବା। ମୋ ଫୋନ୍ରେ ଆଗରୁ ଇନଷ୍ଟଲ୍ ଅଛି। ଚାଲ, ଆମେ ସଫ୍ଟୱେୟାରଟିକୁ ଓପନ୍ କରିବା। ସଫ୍ଟୱେୟାରଟି ଦେଖ, ଓପନ୍ ହେଇଯାଇଛି। ଆମେ ଆମ ଆଧାର ନମ୍ବର ଓ କ୍ୟାପଚାକୁ ଦେଇ ଲଗ୍ଇନ୍ ଟୁ ଓଟିପିରେ କ୍ଲିକ୍ କରିବା। ଆପଣଙ୍କର ଆଧାରରେ ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଗୋଟିଏ ଓଟିପିଟେ ଯିବ। ଦେଖନ୍ତୁ, ଓଟିପିଟା ଆସିସାରିଛି। ଆସିଥିବା ଓଟିପିକୁ ଏଣ୍ଟ୍ରି କରି ଭେରିଫାଏରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, କ୍ରିଏଟ୍ ଏମ୍ପିଆଇଏନ୍ ପିନ୍ ଗୋଟେ ସେଟ୍ କରିବା। ଦେଖ ଫ୍ରେଣ୍ଡସ୍, ଆପ୍ଲିକେସନଟି ଓପନ୍ ହେଇଗଲା। ଇ ଆପ୍ଲିକେସନ ଜରିଆରେ ଆମେ ଘରେ ବସି ନିଜ ଫୋନରେ ଇ କେୱାଇସି କରିପାରିବା। ଆଉ ଆପଣଙ୍କର ଘରେ ଯଦି କେହି ନୂଆ ସଦସ୍ୟ ରାସନ କାର୍ଡରେ ଏଡ୍ ହେବାକୁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ ଜରିଆରେ ଆମେ ନୂଆ ମେମ୍ବରକୁ ଏଡ୍ କରିପାରିବା। ଫ୍ରେଣ୍ଡସ୍, ଇଏ ହେଉଛି ଘରେ ବସି ନିଜ ଫୋନରେ ଇ କେୱାଇସି ଆଉ ନୂଆ ମେମ୍ବର ଯୋଡ଼ିବାର ସହଜ ଉପାୟ। ଜଲ୍ଦି ଜଲ୍ଦି ଯାଆନ୍ତୁ ମାଇ ପ୍ଲେ ଷ୍ଟୋର ଆଉ ଡାଉନଲୋଡ୍ କରନ୍ତୁ ମେରା ରାସନ 2.0। ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।